ଲାଗିବ ବଡ଼ ବଡ଼ ଇଲିଶ ମାଛ ଲାଗିବ ତୁ ଖାଇବୁ ତ ତୁ କହିଲୁ ତୋ ଭଳିଆ ମାଛ ଲାଗିବ ତ ତୋ ଭଳିଆ ମାଛ ଲାଗିନି କିଲୋ 5,000 ଯିବ ବାପା ଜାଲ କାମଟା ଆଉ କେତେ ଦିନ ଲାଗିବ ଆଉ 2-4 ଦିନ ମାଛ ଆସିବ ତ ମାଛ ମାନେ ମାଛ ହବ ଯେ କିନ୍ତୁ ଆମେ ଜାଲ କାମ ସରିଲେ ସିନା ମାଛ ଆଣୁଛୁ ଟନ ଟନ ମାଛ ହେଲେ ସିନା ଜାଲ କାମ ସରିନି ଆଉ ଇଲିଶ ମାଛ ଆଣୁଛନ୍ତି ନା ହଁ ଇଲିଶ ମାଛ ପ୍ରବଳ ଇଲିଶ ହେଉଛି ଚାଲନ୍ତୁ ଦେଖିବା ଆମର ବର୍ଷା ସେ କ'ଣ କରୁଛି ଆରେ ବର୍ଷା ଏଟା କ'ଣ କିରେ ବେ ଚୁନା ମାଛ ତୁ କୋଉଠୁ ଆଣିଲୁ ସାଙ୍ଗମାନେ ଆମର ବର୍ତ୍ତମାନ ସକାଳୁ ସକାଳୁ ରୋଷେଇ ସରିଲାଣି ଏପଟେ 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 ବର୍ଷା ଟିକେ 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 ପଡ଼ିବ ନା ଲୋ ମା ତୁ କ'ଣ ବି କାମ ଲାଗିଗଲ ନା କ'ଣ ତ ସାଙ୍ଗମାନେ ଦେଖନ୍ତୁ ଆମର ମାଛ ଧରିବା ପାଇଁ ଘରର ସମସ୍ତଙ୍କର ପ୍ରସ୍ତୁତି ଚାଲିଛି ଆଉ ଏତିକିରେ ରହିଲି ଆଉ ମାଛ ଆସିଲେ ସିଓର ମୁଁ ଭିଡ଼ିଓ କରି ଛାଡ଼ିବି ଆପଣମାନେ ଦେଖିପାରିବେ।